ଆଜି ପବିତ୍ର ମକର ସଂକ୍ରାନ୍ତି, ସବୁଠି ଉତ୍ସବର ମାହୋଲ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପରମ୍ପରା ଅନୁଯାୟୀ ଗତକାଲି ବାପଘରୁ ଶ୍ରୀମନ୍ଦିର ଲେଉଟିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ସାଙ୍ଗରେ ଆଣିଛନ୍ତି ମକର ଚାଉଳ। ମଧ୍ୟାହ୍ନ ଧୂପରେ ଲାଗି ହେବ ମକର ଚାଉଳ ପ୍ରସାଦ। ଖାଲି ଶ୍ରୀମନ୍ଦିର ନୁହେଁ, ପରମ୍ପରା ଅନୁଯାୟୀ ବିଭିନ୍ନ ମଠବାଡ଼ି ଓ ପୁରପଲ୍ଲୀରେ ପାଳିତ ହେଉଛି ବନ୍ଧୁତ୍ୱର ପର୍ବ ମକର ସଂକ୍ରାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିଠାରୁ ସୂର୍ଯ୍ୟଦେବଙ୍କର ଆରମ୍ଭ ହୋଇଥାଏ ଉତ୍ତରାୟଣ ଗତି। ଏହି ଉତ୍ତରାୟଣ ସମୟରେ ଧୀରେ ଧୀରେ ଗରମ ଅନୁଭୂତ ହୋଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ପର୍ବ ହୋଇଥିବାରୁ ଶ୍ରୀମନ୍ଦିରରେ ପାଳିତ ହୁଏ ମକର ବେଢ଼ା। ଏହି ଅବସରରେ ବିଭିନ୍ନ ସୁଗନ୍ଧିତ ପୁଷ୍ପ, ତୁଳସୀରେ ମାଳଛୁଳ ସହ ଛଅ ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ମକର 84 ବେଶରେ ଦର୍ଶନ ଦିଅନ୍ତି ଶ୍ରୀଜୀଉ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଆଜି ହେଉଛି ମକର ବେଢ଼ା ହେବ ଏବଂ ଆଜି ଉତ୍ତରାୟଣ ଆରମ୍ଭ ହେଉଛି। ମା ଲକ୍ଷ୍ମୀ ଠାକୁରାଣୀ ଆଜି ବାପଘରୁ ଆସିଥାନ୍ତି ମକର ଭାର ଆଣିକିରି, ଏବଂ ସେଇଥିରେ ଯେଉଁ ସାମଗ୍ରୀ ପ୍ରସ୍ତୁତ ହୁଏ ତା ଭଗବାନଙ୍କୁ ଭୋଗ ଲାଗେ ଏବଂ ଏଥିରେ ମକର ସ୍ୱତନ୍ତ୍ର ବେଶ ଆଜି ହେଇଥାନ୍ତି। ଆଉ ଏଇଠୁ ଆରମ୍ଭ ହେଉଛି ଆମର ଉତ୍ତରାୟଣ। ଆଜି ସୂର୍ଯ୍ୟନାରାୟଣ ଆମର ଆସିଥାନ୍ତି ଉତ୍ତର ପଟକୁ ଏବଂ ଉତ୍ତର ପଟରେ ରହି ସେ ତାଙ୍କର ଗମନାଗମନ କରିଥାନ୍ତି। ଗତକାଲି ରାତିରୁ ଆଲାମଚଣ୍ଡୀ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ମକର ଚାଉଳ ଭୋଗ ପାଇଁ ଶ୍ରୀମନ୍ଦିରକୁ ମକର ତାଡ଼ ଯୋଗାଇ ଦିଆଯାଇଛି। ଆଜି ଅବକାଶ ନୀତି ପରେ ମହାପ୍ରଭୁ ମକର ବେଶ ବା ମକର 84 ବେଶରେ ମଇଲମ ହୋଇଛନ୍ତି। ସେପଟେ ଚୁନରା ସେବାୟତଙ୍କ ପକ୍ଷରୁ ଅଁଳା ବେଢ଼ା ଉପରେ ଗେରୁ ରଙ୍ଗରେ ରାମାନନ୍ଦୀ ଚିତା ଅଙ୍କନ ସହ ନୀଳଚକ୍ର ମାଜଣା ହୋଇଛି। ସେପଟେ ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ଆଜି ସୁସ୍ୱାଦୁ ମକର ଚାଉଳ ପ୍ରସ୍ତୁତ କରି ତାକୁ ଭୋଗ କରିବା ପରେ ବନ୍ଧୁ ପରିଜନଙ୍କୁ ବଣ୍ଟନ କରାଯିବାର ପରମ୍ପରା ରହିଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ପହିଲି ଭୋଗ ମକର ସଂକ୍ରାନ୍ତି ଦିନଠାରୁ ବନ୍ଦ ହୋଇଥାଏ। କାରଣ ମା ଲକ୍ଷ୍ମୀ ଠାକୁରାଣୀ ଧନୁ ସଂକ୍ରାନ୍ତିଠାରୁ ନିଜ ବାପଘରକୁ ଯାଇଥିବାରୁ ମା ବିମଳା ନିଜ ପୁତ୍ର ପାଇଁ ବଡ଼ି ଭୋରୁ ପହିଲି ଭୋଗ ପ୍ରସ୍ତୁତ କରୁଥିଲେ। ଆଉ ଏବେ ଲକ୍ଷ୍ମୀ ସାଆନ୍ତାଣୀ ଗତକାଲି ବାପଘରୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ଆଜିଠାରୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ହାତରନ୍ଧା ଖାଇବାର ବିଧି ରହିଛି। ସେପଟେ ଖାଲି ଶ୍ରୀମନ୍ଦିର ନୁହେଁ, ମଠ ବାଡ଼ିରୁ ଆରମ୍ଭ କରି ପୁରପଲ୍ଲୀରେ ମକର ଚାଉଳ ଭୋଗ କରି ସ୍ନେହ ଓ ବନ୍ଧୁତ୍ୱର ପର୍ବକୁ ପାଳନ କରାଯାଉଛି। ସେହିପରି ଆଜି ମକର ସଂକ୍ରାନ୍ତି ଅବସରରେ ଆଠଗଡ଼ର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଧାର୍ମିକ ବିଶ୍ୱାସ ରହିଛି ଆଜିର ଦିନରେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହ ତାଙ୍କ ପାଖରେ ମକର ଚାଉଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ପୀଠରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି। ପୂଜକ ସମିତି ପକ୍ଷରୁ ରାତ୍ର 4ଟାରୁ ଦ୍ୱାର ଫିଟାଯାଇ 108 ପବିତ୍ର ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇ ଅଗରୁ ଚନ୍ଦନ ଆଦି ଲାଗି କରିବା ସହ ସମସ୍ତ ନୀତିକାନ୍ତି କରିବା ପରେ ସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟା ଯାଇଥିଲା। ପ୍ରବଳ ଭକ୍ତ ସମାଗମକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଂକ୍ରିଟ ସେତୁ ଦ୍ୱାରା ବାବା ଧବଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏଇ ଯୋଉ ମକର ସଂକ୍ରାନ୍ତି ବାବା ଧବଳେଶ୍ୱରଙ୍କ ପ୍ରତ୍ୟୁଷରେ ପହଡ଼ ଖୋଲା ଯାଇଥିଲା। ପହଡ଼ ପରେ ବାବାଙ୍କର ସେଇ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ସେ ଯୋଉ ମଙ୍ଗଳ ଆଳତୀ ଭୋଗ ପରେ ଭକ୍ତମାନଙ୍କୁ ଭିତରକୁ ପ୍ରବେଶ କରାଯାଇଥିଲା ଦର୍ଶନ ନିମନ୍ତେ। ଆଜି ହେଉଛି ଯିଏକି ପୌଷ ମାସ ପଡୁଥିବାରୁ ମକର ସଂକ୍ରାନ୍ତି। ଏଇ ଯୋଉ ମକର ସଂକ୍ରାନ୍ତିରେ ବାବାଙ୍କ ପାଖରେ ସେଇ ଯୋଉ ମକର ଚାଉଳ, ନୂତନ ବର୍ଷର ନୂତନ ଚାଉଳ ଆଜି ବାବାଙ୍କ ପାଖରେ ଭୋଗ ଲାଗି କରାଯିବ। ଏପଟେ ପବିତ୍ର ମକର ସଂକ୍ରାନ୍ତି ପାଇଁ ବେଶ ଚଳଚଞ୍ଚଳ ବେଗୁନିଆ ବ୍ଲକର ଅଟ୍ରି। ଏଠିକାର ପ୍ରସିଦ୍ଧ ଠାକୁର ବାବା ହଟକେଶ୍ୱର ମହାଦେବଙ୍କ ନିକଟରେ ଲାଗିଛି ଭକ୍ତଙ୍କର ଲମ୍ବା ଲାଇନ୍। ବିଶ୍ୱାସ ରହିଛି ଯେଉଁ ଦମ୍ପତି ଦୀର୍ଘ ଦିନ ଧରି ନିଃସନ୍ତାନ ଥାଆନ୍ତି ସେମାନେ ଏହି ମକର ସଂକ୍ରାନ୍ତି ଦିନ ବାବା ହଟକେଶ୍ୱର ମହାଦେବଙ୍କ ନିକଟରେ ସଂକଳ୍ପ କରି ନିକଟସ୍ଥ ଉଷ୍ମ ପ୍ରସବଣଠାରେ ଅବସ୍ଥିତ ମାନସିକ କୁଣ୍ଡରୁ ଗୁଆ ଖୋଜି ସେବନ କଲେ ସେମାନଙ୍କର ବର୍ଷକ ମଧ୍ୟରେ ସନ୍ତାନ ଲାଭ ହୋଇଥାଏ। ଆଉ ସେଇଥିପାଇଁ ଏହି ମକର ସଂକ୍ରାନ୍ତି ଦିନ ବହୁ ଦୂରଦୂରାନ୍ତରରୁ ଦୌଡ଼ି ଆସିଥାନ୍ତି ଅନେକ ନିସନ୍ତାନ ଦମ୍ପତି। ଏଥିସହିତ ଏଠାକାର ଆଉ ଏକ ଆକର୍ଷଣ ହେଉଛି ଉଷୁମ ପାଣିର ମଜା। ମୁଁ ତ ଆଜି ପ୍ରଥମ ଥର ପାଇଁ ଏଠିକି ଆସିଛି, କିନ୍ତୁ ଏଠାର ପରିବେଶ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଦେଖିକି। ମୁଁ ତ ଏ ଯାଏ ମନ୍ଦିର ଦର୍ଶନ କରିବାକୁ ଯାଇନି, କିନ୍ତୁ ଏଠି ଯେଉଁ କୁଣ୍ଡ ଅଛି ସେଠାରେ ସମସ୍ତେ ଗାଧୋଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ବିଶ୍ୱାସ ବି ରହିଛି ଯେ କୁଣ୍ଡରେ ଗାଧୋଇଲେ ଚର୍ମ ରୋଗ ଦୂର ହୁଏ ବୋଲି। ଆଉ ଶୀତ ଦିନରେ ଏଇ ପରିବେଶ ବହୁତ ଭଲ ଲାଗୁଛି। ମକର ସଂକ୍ରାନ୍ତିର ପର୍ବ ଭାରତୀୟ ଲୋକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନଠାରୁ ଶୀତ ଶେଷ ହେବା ଆରମ୍ଭ ହୁଏ ଏବଂ ଦିନ ବଡ଼ ହେବା ଆରମ୍ଭ କରେ। ବର୍ଷର ପ୍ରଥମ ଫସଲ ମକର ସଂକ୍ରାନ୍ତିରେ ହିଁ ଅମଳ କରାଯାଏ। ସେଥିପାଇଁ ଏହି ପର୍ବର ଏକ ଭିନ୍ନ ମହତ୍ତ୍ୱ ରହିଛି। ପୁରୀରୁ ପିଣ୍ଟୁ ସାହୁ, ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ସହ ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।